Hi everyone, welcome to my first long video. ତ ଆମ ଗାଁରେ ହେଉଛି ହନୁମାନ ପୂଜା। ତ ପ୍ରତିବର୍ଷ ଆମ ଗାଁରେ ଧୁମଧାମରେ ହନୁମାନ ପୂଜା ହୁଏ। ତ ଚାଲନ୍ତୁ ଦେଖିବା ଆମ ଗାଁ ଯଜ୍ଞ। ଯେଉଁମାନେ କଳସୀ ବୁଡ଼େଇବେ, ସେମାନେ ଏଠି ଲାଇନରେ ଛିଡ଼ା ହେଇଯାଇଛନ୍ତି ନିଜ ନିଜ କଳସୀ ଧରିକି। ତାପରେ ସେମାନେ ଏବେ ଯିବେ କଳସୀ ବୁଡ଼େଇବା ପାଇଁ। ତ ପ୍ରତିବର୍ଷ ଆମେ ବି କଳସ ବୁଡ଼ଉ, ତ ଏଥର ଆମେ ବୁଡ଼େଇ ପାରିନୁ, ତ ବହୁତ ମନ ଦୁଃଖ ମୋର। ତାପରେ ଏମାନେ ଲାଇନ୍ ହେଇକି ଆସୁଛନ୍ତି ଆମ ଘର ଦେଇକି ସେଇପଟେ। ଆମେ ଛିଡ଼ା ହେଇକି ଦେଖୁଛୁ, ବହୁତ ଖୁସି ଲାଗୁଛି। ଏଥର ବହୁତ ଭଲ ପ୍ରୋସେସନ୍ ବି ଆଣିଛନ୍ତି। ପାଖାପାଖି 6ଟା ବାଜିକି ସନ୍ଧ୍ୟା ହେଇଗଲାଣି। ତ ଏମାନେ ଏବେ ଯିବେ, ଦୁଇଟା ତିନିଟା ଗାଁ ବୁଲିକି ଆସିକି ଜଣ ଜଣ କରି କଳସ ବୁଡ଼େଇବେ। ତ ଗାଁରେ କିଛି ଗୋଟେ ଯଜ୍ଞ କି ପୁନେଇ ପର୍ବ ହେଲେ ବହୁତ ଖୁସି ଲାଗେ ନା? ତ ଏଠି କଳସୀ ବୁଡ଼େଇକି ନେଇ ଆସିସାରିଲେଣି। ଏଠି କଳସୀ ପୂଜା ହେଉଛି। ତ ଆମ ଗାଁ ପିଲା ଦେଖନ୍ତୁ କେମିତି ନାଚୁଛନ୍ତି, ଯେମିତିକି କାହାର ଗୋଟେ ବାହାଘର ହେଉଛି। ତ ଏଠି ଏମାନେ ଲାଇନ୍ କରି ଆସୁଛନ୍ତି। ତାପରେ ଏମାନେ ଯିବେ ମନ୍ଦିର ଆଉ ଯଜ୍ଞକୁଣ୍ଡ ଚାରିପିଟି ସାତ ଥର ବୁଲିବେ। ତା ପରଦିନ ସକାଳୁ ସକାଳୁ ସୂର୍ଯ୍ୟ ପୂଜା ହୁଏ। ତ ଯେଉଁମାନେ କଳସୀ ବୁଡ଼େଇଛନ୍ତି, ସେମାନେ ସୂର୍ଯ୍ୟ ପୂଜା ପାଇଁ ଯାଆନ୍ତି। ତାପରେ ଏଠି ଜଣ ଜଣ କରି ସୂର୍ଯ୍ୟଙ୍କୁ କ୍ଷୀର ଅର୍ପଣ କରିବେ। ତ ପ୍ରତିବର୍ଷ ଆମର ଏଠି 3 ଦିନ ପୂଜା ହୁଏ, ତ ଏଥର ଆମର 2 ଦିନ ପୂଜା ହେଉଛି। ଏପ୍ରିଲ 14, ଓଡ଼ିଆ ନବବର୍ଷ ପଣା ସଂକ୍ରାନ୍ତି ଦିନ ଆମର ଯଜ୍ଞ ହୁଏ। ସୂର୍ଯ୍ୟ ପୂଜା ଚାଲିଥିବା ଭିତରେ ତ ଆମେ ଦୁଇ ଜଣ ଚାଲିଲୁ ଟିକେ ମନ୍ଦିର ବୁଲିବାକୁ, ଦର୍ଶନ କରିବାକୁ। ତ ଏଇଟା ହେଉଛି ଆମ ଗାଁ ମନ୍ଦିର। ତ ତାପରେ ଆମେ ତା ଭିତରକୁ ଗଲୁ, ଠାକୁରଙ୍କୁ ମୁଣ୍ଡିଆ ମାରିଲୁ। ତ ତାପରେ ଦେଖି, ଏପ୍ରିଲ ମାସରେ ତ ଯେଉଁ ଭଳିଆ ଖରା ଜାଣିଥିବେ। ତ ଏଠି ଆମେ ଭୋଜି ଖାଇବାକୁ ବସିଥିଲୁ ସମସ୍ତେ। ଖାଇସାରିଲା ପରେ ତ ସେଠି ଆମେ ଦେଖିଲୁ ଦହି ସରବତ ଦେଉଛନ୍ତି। ତ ଏଠି ଜଣେ ଅଲଗା ଗୋଟେ ପିଲାଟି ଦହି ସରବତ ଦେଉଥିଲା। ତ ତାକୁ ଉଠେଇକି ଆମ ଝିଅ ଦେଖନ୍ତୁ ମୋତେ ଦହି ସରବତ ଦେଲା। ତ ଖରାଦିନେ ତ ଏଇଟା ପୁରା ପିଇବା ଜରୁରୀ। ତାପରେ ରାତିରେ ଆମେ ସବୁ ସଜବାଜ ହେଇକି ବାହାରି ଆସିଲୁ ଆମ ପୂଜା ଦେଖିବାକୁ। ତ ଡେକୋରେସନ୍ ଦେଖିପାରୁଥିବେ, ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର ସଜେଇଛନ୍ତି। ତାପରେ ଏଇଠି ଆମର ସ୍କୁଲ ସାଙ୍ଗମାନେ ଦେଖାହେଲେ, ତାଙ୍କ ସହିତ ଟିକେ ମଜାମସ୍ତି ହେଇଗଲା। ତାପରେ ଏଇଠି ଦେଖିପାରୁଥିବେ ରାତିରେ ଏଠି କେତେ ଭିଡ଼। ମାନେ ଏଇଠି ଆମ ଗାଁ ପାଖରେ ତିନି ଚାରିଟା ଗାଁ ଲୋକ ସବୁ ଆସିଥିଲେ। ବହୁତ ଭିଡ଼ ହେଇଥିଲା। ବହୁତ ଭଲସେ ଆମର ପୂଜା ବି ହେଲା। ତାପରେ ଯଜ୍ଞ କୁଣ୍ଡରେ ଏଠି ନନା ପୂଜା କରୁଛନ୍ତି, ସେପଟେ ଲୋକମାନେ ସବୁ ଖାଉଛନ୍ତି। ତ ଆମେ ବି ବସି ପଇଲୁ ଖାଇବା ପାଇଁ। ତ ଏଠି ଆମର ହେଇଛି ପୋଟଳ ରସା, ଭାତ, ଡାଲି, ଖଟା, କ୍ଷୀରି। ତ ତାପରେ ଆଳତି ହେଲା। ନନା ମନ୍ଦିରରେ ଆଗେ ଆଳତି କଲେ। ତ ତାପରେ ଆମର ପୂର୍ଣ୍ଣାହୁତି ଦିଆହେଲା। ତ ତାପରେ ଏଇଠି ଯଜ୍ଞ ଶେଷ ହେଲା। ତାପରେ ଯେଉଁମାନେ କଳସୀ ବୁଡ଼େଇଥିଲେ, ନିଜ ନିଜ କଳସୀ ଧରିକି ଉଝେଇବା ପାଇଁ ଗଲେ। ରହୁଛି, ବାଏ।